ଆପଣଙ୍କ ଏରିଆରେ ପିଲା ଚୋରି ହେଇପାରେ, ଜିନିଷପତ୍ର ଚୋରି ହେଇପାରେ, କାହିଁକିନା ଏମିତି ଆସୁଛନ୍ତି ତାଙ୍କୁ ମାନେ ପଇସା ମାଗୁଛନ୍ତି, କିନ୍ତୁ ଯେତେବେଳେ ମୁଁ ଭିଡ଼ିଓ ସୁଟିଂ କଲି ତ ତାପରେ କହୁଛନ୍ତି ଯେ ଆମେ ନାକ ଫୋଡ଼ିବାକୁ କାନ ଫୋଡ଼ିବାକୁ ଆସିଥିଲୁ, ବାହାନା କରୁଛନ୍ତି, କିନ୍ତୁ ପଇସା ମାଗୁଥିଲେ, ଭିକ ଭଳିଆ ମାଗୁଥିଲେ, କିନ୍ତୁ କହୁଛନ୍ତି। ତ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ବୁଝିପାରିବେ। କୋଉଠି ଘର? ଛତିଆରେ କୋଉଠି? ଛତିଆ କୋଉଠି ଘର? ଇଆଡେ ମାନେ ଏମିତି ମାଗୁଛ? କାନ ନାକ ଫୋଡୁଛୁ, ମାଗୁଣି କରୁଛୁ, ଚୋର ଡକାଇତି କରୁଛୁ। ଟାଇମ ହେଲା ଗୋଟେ। ଆଚ୍ଛା, ଯାହା ଘରେ ନାହାନ୍ତି ସେ ଡାକୁଛନ୍ତି, ତ ବାଡଉଛ କାହିଁକି? ନା ହେଲେ ବି ଏଟେ ବାଡେଇବାର କଣ ଅଛି? ଯିଏ ଯାହା ଖୁସିରେ ଦେବେ ନା ଆଉ। ନା ଖୁସିରେ କଣ ପାଇଁ? ତମ ହାତ ଗୋଡ ଅଛି, ଚଲଉନ, କିଛି କାମ କରୁନ। ନା ନା କାମ କରୁନ, ହାତ ଗୋଡ ଅଛି। ଆଉ ସବୁ ଘରେ ଯାଇକି ଉଣ୍ଡିକି ଚାହୁଁଛ, ଇଏ କରୁଛ, ଆଉ କଣ ଏଥର କେହି ନାହାନ୍ତି ଏଠି ଚାହୁଁଛ, ଗଳିକି ଚାହୁଁଛ? କିଛି ନାହିଁ, ଯାଅ। ନାଇଁ ନାଇଁ, ଠିକ ଅଛି, କିନ୍ତୁ ଏତେ ମାଗୁ ବୁଝୁଛେ, ମାଗୁଛ କାହିଁକି? ନାଇଁ ମାଗିଲେ ଲାଜ ଲାଗିବନି ଯେ। ନା ନା, କାନ ନାକ ଯୋଉ ଫୋଡୁଛ ଠିକ ଅଛି, ଯାହା ଘରେ ଯୋଉ ନାହାନ୍ତି ବାରମ୍ବାର ବାଡେଇବାର କାରଣ କଣ? ସେଇଠି ବା ବାଡୁଛନ୍ତି, ଇଏ କରୁଛନ୍ତି, ଡାକୁଛ। ସେଇଲେ କହୁଛି ନା, ଏ ଗଳିରେ ଆଉ ଆସିବନି ହେଲା, ବୁଝ, ଅଲଗା କୋଉଠି ମାଗ, ଏ ଗଳିରେ ଆସିବନି। ହଁ ହଁ ହଁ, ପଳାଅ, ଏ ଗଳିରୁ ପଳାଅ। ନା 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 ନା, ଏ ଗଳିକି ଆସିବନି, ଏ ଗଳିରେ ଆସନି, ପଳାଅ। ତମେ ଯାଉ ସେ ଛତିଆ ଆଡେ ମାଗିବ, ଯାଅ। ହଁ, ତମେ ଯାଉ ସେ ଛତିଆ ଆଡେ ମାଗିବ ହେଲା, ଏ ଗଳିରେ ପଶିବନି। ସତ କହିବାକୁ ଗଲେ ଭିଡ଼ିଓଟି କରିବାର କାରଣ ହେଲା ହେଉଛି ବହୁତ ସନ୍ଦେହ ହେଲା ଆଜ୍ଞା। ଆଉ ଏମାନେ ବଡ଼ ବଡ଼ ବ୍ୟାଗ୍ ଧରିଛନ୍ତି, ଆଉ ବଡ଼ ବଡ଼ ବ୍ୟାଗ୍ ମାନେ ଯେମିତି ଗୋଟେ ମାନେ ପିଲା ଚୋରି କରିକି ବି ନେଇ ହେବ, କିନ୍ତୁ ତାଙ୍କର ମନ ଭିତରେ ଇରାଦା କ'ଣ ମୁଁ ଜାଣିନାହିଁ। କିନ୍ତୁ ଏତିକି ସନ୍ଦେହ ହେଲା, କାହିଁକିନା ସେ ବହୁତ ଘର, ଆମେ ମାନେ ଆମର ଦୁଆର ମୁହଁରେ ବସିଥିଲୁ, ତ ତାପରେ ଦେଖିଲୁ ଯେ ସେ ମାନେ ଜଣ ଘରେ ନାହାନ୍ତି, ସେ ତାର ଗେଟ୍କୁ ଖୋଲି ଗଳିକି ଚାହୁଁଛି, ମାନେ ଡୋର ବାଡ଼ଉଛି, ଯେମିତି ଧାରେ ଦେଇଥାଏ ମାଗନ୍ତି, ସେମିତି ଜୋର ଚିଲଉଛନ୍ତି, ଢୋ ଢୋ କରି ବାଡ଼ଉଛନ୍ତି। ତାପରେ ଆପଣମାନେ ଜାଣିଥାନ୍ତୁ, ପିହୁ ପରି ଏମିତି ବହୁତ ମିସ୍ ହେଇଛନ୍ତି, ଯୋଉଟାକି ଏଇଭଳିଆ ଆମମାନଙ୍କର ଭୁଲ ଆଜ୍ଞା। ଆମେ ଯେତେବେଳେ ସୁସ୍ଥ ଲୋକକୁ ଆମେ ଯେତେବେଳେ ଭିକ୍ଷା ମାଗୁଛନ୍ତି, ଆମେ ଦଉଛନ୍ତି, ଆଉ ତାଙ୍କୁ ମାନେ ସାହସ ଦଉଛନ୍ତି, ଯୋଉଟାକି ଆପଣ ଏରିଆରେ ଯଦି ଏମିତି ସୁସ୍ଥ ଲୋକଙ୍କୁ ପୁରେଇବେ ତାହେଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏମାନେ ଆଜ୍ଞା ଓଡ଼ିଶାର କେହି ନୁହଁ, ଓଡ଼ିଆ କଥା ଶିଖି ଯାଉଛନ୍ତି। ଆଉ ଏମାନେ ବିହାରରୁ ଆସିଥାନ୍ତି, ଆଉ ବିହାର, କୋଲକାତା ଅଧିକାଂଶ ଥାଆନ୍ତି, ମାନେ ବାଂଲାଦେଶ ଥାଆନ୍ତି। ତ ଏମାନେ ଆସିକି ଓଡ଼ିଆ ଶିଖି ଯାଇଥିବେ, ଆଉ ଓଡ଼ିଶାର ଗୋଟେ ଏରିଆ ନା ଜାଣି ଯାଇଥିବେ, କହିବେ ଆମେ ସେଇ ଜାଗାରୁ ଆସିଛୁ। ମାନେ ଯଦି ଛତିଆ ଏରିଆରେ ଅଛନ୍ତି, ଛତିଆ ଏରିଆରେ ନ ମାଗିକି ଏପଟେ କଟକ କାହିଁ ଆସୁଛନ୍ତି? ତ ଆପଣମାନେ ନିହାତି ସତର୍କ ରୁହନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ସିଏ କହିଲେ ମୁଁ କାନ ନାକ ଫୋଡ଼ିବାକୁ ଆସୁଛି, କିନ୍ତୁ କାନ ନାକ ଫୋଡ଼ିଆ ଲୋକ ଭିକ କାହିଁ ମାଗିବ? ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଯେ କାନ ନାକ ଫୋଡ଼ିଆ ଲୋକ କେବେ ବି ଭିକ ମାଗିବନି। ସେ କାନ ନାକ ଫୋଡ଼ିଆ କଥା କି ଚିଲେଇକି କହିବ ଯେ କିଏ କାନ ନାକ ଫୋଡ଼ିବ, କିଏ କ'ଣ କରିବ, ସେ ତା ହିସାବରେ ରହିବ। ତ ନିହାତି ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପିହୁ ପରି ବୋଲି ସେମିତି କେହି ମିସ୍ ନ ହୁଅନ୍ତୁ, ଏତିକି ଆମର ଜଗନ୍ନାଥ ପ୍ରାର୍ଥନା। ଆଉ ଆପଣମାନଙ୍କର ସପୋର୍ଟ ନିହାତି ରହିବ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।